ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଡାହକବୁଡ଼, ତମାମୁରା ଓ ଦିଗସିରା ଗ୍ରାମର ପବିତ୍ର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେଉଥିବା 1008 କୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଚତୁର୍ଥ ଦିନରେ ପହଞ୍ଚିଛି। ଯଜ୍ଞର ମାହାତ୍ମ୍ୟ ଓ ଆଧ୍ୟାତ୍ମିକ ପ୍ରଭାବରେ ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖର। ଚତୁର୍ଥ ଦିନରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଯଜ୍ଞସ୍ଥଳ ଏକ ଆଧ୍ୟାତ୍ମିକ ମହାକୁମ୍ଭର ରୂପ ଧାରଣ କରିଛି। ଯଜ୍ଞସ୍ଥଳରେ ଅହୋରାତ୍ର ଚାଲିଥିବା ନାମଯଜ୍ଞ ଓ ପବିତ୍ର ଶ୍ରୀରାମ ପରାୟଣ ପାଠ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିର ଭାବନା ଜାଗ୍ରତ କରୁଛି। କେବଳ ସେତିକି ନୁହେଁ, ଯଜ୍ଞକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାମ ଦରବାର ମୁଖ୍ୟ ଆକର୍ଷଣ ସାଜିଛି। କଳାକାରଙ୍କ ଜୀବନ୍ତ ଓ ଭାବପୂର୍ଣ୍ଣ ଅଭିନୟରେ ଦର୍ଶକମାନେ ଏତେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଯେ ଶୀତକୁ ଖାତିର ନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଆନନ୍ଦ ନେଉଛନ୍ତି। ମେଳାର ମଜା ନେବା ପାଇଁ ଯଜ୍ଞସ୍ଥଳରେ ବିରାଟ ମୀନାବଜାର ସହ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମେଳାର ପରିବେଶକୁ ଉପଭୋଗ କରୁଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଶ୍ରମର କର୍ମକର୍ତ୍ତା ଓ ତିନୋଟି ଗ୍ରାମର ସ୍ୱେଚ୍ଛାସେବୀ ଅହରାତ୍ର ସେବା ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ଥିବାରୁ ପ୍ରଶାସନ ଓ ଆୟୋଜକ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, UTV ଓଡ଼ିଶା। ରାଜଦ୍ରୋହୀ ବିଭୀଷଣ ସେଇ ଜଟାଧାରୀ କୁଟୀର ସମ୍ମୁଖରେ ଉପସ୍ଥିତ ଅଛି। ମହାରାଜ, ମହାରାଜ, ଆଦେଶ କର, ଗୁପ୍ତଚର ବାହିନୀର ମୁଖ୍ୟ ଶୁକ ସାରଣଙ୍କୁ। ହଁ ମହାରାଜ। ତଳେ ଲୋକେ ଜଗନ୍ୟ ହିଂସବାହୁ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ତୁହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବୁ ମଳିନ ରେ ବନବାସୀ? କିଛି କ୍ଷଣ ପାଇଁ ଥା ପ୍ରାଣେ, ଥିଲେ ଦିନ ମୁହୂର୍ତ୍ତକ ଆଉ ଦିନ ତୋର ହୋଇଥାନ୍ତା ଶେଷ।